ତୋରି ପାଇଁ ତୋ ପାଇଁରେ ରୋହି ଆସି ସମସ୍ତଙ୍କୁ କହନ୍ତି କି ରାମ ମୋତେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ଆଉ ସୁଗନ୍ଧା ଏହା ଶୁଣି କହନ୍ତି କି ନା, ଏହା କେବେ ବି ସମ୍ଭବ ନୁହଁ। ମୁଁ ରାମ ପୁଣି ରୋହିକି ବାହା ହେବ, ତା ମୁଁ କେବେ ବି ହେବାକୁ ଦେବିନି। ଆଉ ଏପଟେ ଇଏ ଚିକି ଆସି ମଧ୍ୟ କହନ୍ତି କି ହଁ ମା, ଇଂଲିଶ ମିଡ଼ିୟମ୍ ରୋହିକି ବାହା ହେବାକୁ ରାଜି ହେଇଯାଇଛନ୍ତି। ରାମଙ୍କ ବାବା ରାମକୁ ପଚାରନ୍ତି କି ବାବାରେ ରୋହି ଯାହା କହୁଛି ଏ କ'ଣ ସତ? ଆଉ ରାମ ରାଗିଯାଇ କହନ୍ତି କି ମୁଁ କେତେ ଥର କହିବି, ମୁଁ ସିଆକୁ ହିଁ ବାହା ହେବି। ତାଙ୍କ ମା ଆସି ତାଙ୍କୁ ଗୋଟେ ଶକ୍ତ ଚଟକଣା ଦିଅନ୍ତି ଆଉ କହନ୍ତି କି ଏ ତୋ ଚିକି ସହିତ ଆଗରୁ ବାହା ହେଇଯାଇଛି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ତୁ ଏମିତି କାହିଁକି ହେଉଛୁ ରାମ? ତୋତେ କ'ଣ କିଏ କହିଛି? ଆଉ ରାମ କହନ୍ତି କି ନା, ମୁଁ ସିଆଙ୍କୁ ହିଁ ବାହା ହେବି, ନହେଲେ ମୁଁ ଭାତ ଖାଇବିନି କି କିଛି ବି ଖାଇବିନି, ଘର ଛାଡ଼ି ଚାଲିଯିବି। ଏହା ଶୁଣି କାମିନୀ ବହୁତ ଜୋରରେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ କହନ୍ତି ରାମ ପୁଣି ଏମିତି କାହିଁକି କହୁଛି? ଆଉ ସୁଗନ୍ଧା ମଧ୍ୟ ବ୍ୟସ୍ତ ହେଇପଡ଼ନ୍ତି କି ମୋ ରାମର କ'ଣ ହେଇଗଲା ଏମିତି।